ମାୟାଙ୍କ ଆଗରେ ରୁବି ପଲ୍ଲବୀଙ୍କ ବିଷୟରେ ମିଛ ଫଟୋ ପ୍ରୁଫ୍ ଦେଖାଇ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛନ୍ତି। ଏବେ କ'ଣ କରିବେ ପଲ୍ଲବୀ? ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ମମତା ସିରିଏଲରେ ଆପଣମାନେ ଦେଖିଥିବେ ପଲ୍ଲବୀ ଗୌରବ ଭାଇଙ୍କୁ ଜେଲରୁ ବାହାର କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଆଉ ଏପଟେ ରୁବି ରିମଝିମ୍ ପାଖକୁ ଯାଇ କହୁଛନ୍ତି ଗୌରବ ଜେଲ୍ ଯିବା ପଛରେ ପଲ୍ଲବୀ ଅଛି, କିନ୍ତୁ ରିମଝିମ୍ ମନା କରିଦେଉଛନ୍ତି ଆଉ କହୁଛନ୍ତି ସିଏ ଏଭଳି କେବେ ବି କରିନଥିବ। ଆଉ ରୁବି କହୁଛନ୍ତି ତତେ ବି ଫ୍ରଡ଼୍ କେସ୍ରେ ଫସେଇ ତତେ ଜେଲ୍ ପଠାଇଦେବ ଆଉ ଏ ଘରେ ଏକୁଟିଆ ରାଜ କରିବ। ଆଉ ରୁବି ରିମଝିମ୍କୁ ଫଟୋ ପ୍ରୁଫ୍ ଦେଖାଉଛନ୍ତି ପଲ୍ଲବୀ ଗୁଣ୍ଡା ସହିତ ସାମିଲ ହୋଇଥିବାର। ଏକଥା ଦେଖିବା ପରେ ରିମଝିମ୍ ବିଶ୍ୱାସ କରୁଛନ୍ତି। ଆଉ ରିମଝିମ୍ ଜେଲ୍କୁ ଯାଇ ଗୌରବକୁ କହୁଛନ୍ତି ଆମକୁ ଜେଲ୍ ପଠାଇବା ପଛରେ ପଲ୍ଲବୀ ଅଛି, ରୁବି ମାଉସୀ ନାହାନ୍ତି। ଏକଥା ଶୁଣିଲା ପରେ ଗୌରବ ଆଶ୍ଚର୍ଯ୍ୟ ହୋଇଯାଉଛି ଆଉ କହୁଛି ତୁ କିଛି ବୁଝିପାରୁନୁ, ପଲ୍ଲବୀ ଆମ ପାଇଁ କେତେ କଷ୍ଟ କରୁଛି ମୋତେ ଜେଲ୍ରୁ ବାହାର କରିବା ପାଇଁ। ଏକଥା ମୁଁ କେବେ ବି ବିଶ୍ୱାସ କରିବିନି। ଆଉ ଏପଟେ ପଲ୍ଲବୀ ଆଉ ଆଦର୍ଶ ରତିକା ଘରକୁ ଯାଉଛନ୍ତି ଏବଂ ତାଙ୍କୁ ଧରି ନେଉଛନ୍ତି ଆଉ ତାଠାରୁ ସବୁ ସତ କଥା ଆଦାୟ କରୁଛନ୍ତି। ରୁବି 50,000 ପଇସା ଦେଇ ତାଙ୍କୁ ମିଛ ସାକ୍ଷୀ ଦେବା ପାଇଁ କହିଥିଲେ ଆଉ ସେଥିପାଇଁ ସେ ସାକ୍ଷୀ ଦେଇଥିଲେ। ପଲ୍ଲବୀ କହୁଛନ୍ତି ହଉ ଠିକ୍ ଅଛି, ମୁଁ ତୋତେ ଅଧିକା ପଇସା ଦେବି, ତୁ ସେ କେସ୍ ଉଠେଇ ନେ। ଏହାପରେ ରତିକା ରାଜି ହୋଇଯାଉଛନ୍ତି। ଆଉ ଏପଟେ ଡାଇନିଂରେ ସମସ୍ତେ ବସିଥିବା ସମୟରେ ରୁବି ପଲ୍ଲବୀଙ୍କ ବିଷୟରେ ଫଟୋ ପ୍ରୁଫ୍ ଦେଖାଇ କହୁଛନ୍ତି ଏ ଘରକୁ ବର୍ବାଦ କରିବା ପାଇଁ ସେ ଚେଷ୍ଟା କରୁଛି। ଆଉ ଦେଖ ସେ ଗୁଣ୍ଡାମାନଙ୍କ ସହିତ ମିଶି ଯାଇଛି ଆଉ ଗୌରବକୁ ଜେଲ୍ ପଠାଇଛି। ଏକଥା ମମତା ବିଶ୍ୱାସ କରୁନାହାନ୍ତି ଆଉ ବିନୋଦ ମଧ୍ୟ ବିଶ୍ୱାସ କରୁନାହାନ୍ତି। ଆଉ ଠିକ୍ ସେହି ସମୟରେ ରିମଝିମ୍ ଆସି କହୁଛନ୍ତି ଏକଥା ସତ, ପଲ୍ଲବୀ ଆମକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛି, ଆମକୁ ଜେଲ୍ ପଠାଇବା ପାଇଁ ଚେଷ୍ଟା କରୁଛି। ଏସବୁ ଦେଖି ରୁବି ମନେ ମନେ ବହୁତ ଖୁସି ହୋଇଯାଉଛି। ଆଉ ଠିକ୍ ସେହି ସମୟରେ ପଲ୍ଲବୀ ଏବଂ ଆଦର୍ଶ ଘରକୁ ଆସୁଛନ୍ତି। ରୁବି ପଲ୍ଲବୀଙ୍କ ବିଷୟରେ ମିଛ କଥା କହୁଥିବା ସମୟରେ ଆଦର୍ଶ କହୁଛନ୍ତି ରହିଯାଅ ରୁବି ମାଉସୀ, ତମେ ମୋ ସ୍ତ୍ରୀ ବିଷୟରେ କହିବାର ଅଧିକାର ନାହିଁ। ତମେ ଏ ଘରେ କିଏ? ତମକୁ ଏତେ ସାହସ କିଏ ଦେଲା? ଏକଥା ଶୁଣିଲା ପରେ ରୁବି ରାଗି ଯାଉଛନ୍ତି ଏବଂ ଫଟୋ ସବୁ ପଲ୍ଲବୀଙ୍କ ଉପରକୁ ମାରୁଛନ୍ତି ଆଉ କହୁଛନ୍ତି ଦେଖ ତୋ ପଲ୍ଲବୀ ଗୁଣ୍ଡାମାନଙ୍କ ସହିତ କ'ଣ କରୁଛି। ଏହାପରେ ପଲ୍ଲବୀ କହୁଛନ୍ତି ଏସବୁ ମିଛ, ମୁଁ କେଉଁ ଗୁଣ୍ଡା ସହିତ ମିଶିନି, ଆଉ ଯଦି ମୁଁ ମିଶିଥାଏ ମୋତେ ଯାହା ଦଣ୍ଡ ଦେବ ମୁଁ ମାନିଯିବି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ମାୟା ଘରକୁ ଫେରିଛନ୍ତି ଆଉ ଏହାର ସୁଯୋଗ ନେଇ ରୁବି ମାୟା ପାଖକୁ ଯାଉଛନ୍ତି ଏବଂ ପଲ୍ଲବୀ ବିଷୟରେ ଗୁଣ୍ଡାମାନଙ୍କ ସହିତ ଫଟୋ ଉଠାଇଥିବାର ଦେଖାଉଛନ୍ତି। ଆଉ ଏସବୁ କଥାକୁ ଦେଖି ମାୟା ରାଗି ଯାଉଛନ୍ତି। ଆଉ ଆଦର୍ଶ ମଧ୍ୟ କହୁଛନ୍ତି ମୁଁ ତୁମ ଉପରେ ବହୁତ ବିଶ୍ୱାସ କରୁଥିଲି ଆଉ ଘର ସମସ୍ତେ ବିଶ୍ୱାସ କରୁଥିଲେ, କିନ୍ତୁ ସମସ୍ତଙ୍କ ବିଶ୍ୱାସ ତୁମେ ଭାଙ୍ଗି ଦେଇଛ। ଦର୍ଶକ ବନ୍ଧୁ, ଏବେ ମାୟା ମମତା ସିରିଏଲରେ କ'ଣ ହେବାକୁ ଯାଉଛି? ଆଦର୍ଶ କାହିଁକି ପୁଣି ଥରେ ପଲ୍ଲବୀଙ୍କ ଉପରେ ରାଗିଲେ? ଏହା ଜାଣିବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଅଧ୍ୟାୟ ଦେଖନ୍ତୁ। ଯଦି ମାୟା ଓ ମମତା ସିରିଏଲ୍ ଭଲ ଲାଗୁଥିବ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ଆଗାମୀ ଅଧ୍ୟାୟ ଦେଖିବା ପାଇଁ।